ଲୋକସଭା କ୍ଷେତ୍ରରେ ଯେଉଁ 7ଟି ବିଧାୟକ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଆମର ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ସେଇଠୁ ଏକାମ୍ର, ଜୟଦେବ, ବାଲିଅନ୍ତା, ବାଲିପାଟଣା, କାଲି ମୁଁ ଯାଇଥିଲି ସବୁ ଅଞ୍ଚଳ ଭୋଟ ଦେଇସାରି ମୁଁ ଦେଖିଲି ଛାତ୍ର, ଯୁବକ, ଯୁବତୀ, ମା ଭଉଣୀମାନେ, ଆଦିବାସୀମାନେ, ହରିଜନମାନେ, ମୁସଲମାନ ଭାଇମାନେ। ପୁରା ଆଗରେ ମୁସଲମାନ ଭାଇ ଦେଇଛନ୍ତି ଆମକୁ ଭୋଟ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ବ୍ୟବସାୟୀ, ଖଟିଖିଆ, ଅଟୋବାଲା, ଏ ଦୋକାନୀ, ହାଟ ଦୋକାନୀ, ଭୁବନେଶ୍ୱର ବାସୀ। କାଲି ମୁଁ ଦେଖିଲି ଲିଙ୍ଗରାଜଙ୍କ ପଣ୍ଡା, କପିଳନାଥଙ୍କ ପଣ୍ଡା, ରାମେଶ୍ୱରଙ୍କ ପଣ୍ଡା, ଆମର ସୋମନାଥଙ୍କ ପଣ୍ଡା, କାଳୀଙ୍କ ପଣ୍ଡା, ସବୁ ଶ୍ରେଣୀୟ ଲୋକ ବିପୁଳ ଭାବେ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରିଛନ୍ତି ଡେଭଲପମେଣ୍ଟ କାମ ପାଣ୍ଡିଆନ ଜରିଆରେ, ସେଥିପାଇଁ ମୋ ପୁଅ ମଧ୍ୟ ନୂତନ ଭାବେ ଆସିଛି ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଚାକିରି ଛାଡ଼ି। ତା ବ୍ୟବହାର, ତା ଭାଷଣ, ତା ଅଭିଭାଷଣ, ତା କଥା ଏବଂ ଆମେ ଯେଉଁ 50-60 ବର୍ଷ ଧରି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, କଲେଜ, ହାଇସ୍କୁଲ, ଡାକ୍ତରଖାନା ଯାହା ହେଇଛି ମହତାଙ୍କ ସମୟରୁ, ନୀଳମଣି ରାଉତରାୟଙ୍କ ସମୟରୁ, ବିଜୁ ପଟ୍ଟନାୟକ ସମୟରୁ, ନନ୍ଦିନୀ ଦେବୀଙ୍କ ସମୟରୁ, ଜାନକୀ ପଟ୍ଟନାୟକ ସମୟରେ ଛିନଛତ୍ର ହେଇଯାଇଛି। 7ଟା ବଡ଼ ଭିଲେଜ ଭୁବନେଶ୍ୱର କରିଛୁ। ଗୋଟେ ଶିଖର ଚଣ୍ଡୀ ଦେଖିବେ ବିରାଟ, ଖଣ୍ଡେ ଭୋଟ କୁଆଡ଼େ ଯାଇନି। ସାଲିଆ ସାହି ବିରାଟ, ଆପଣ ଭରତପୁର, ଖଣ୍ଡଗିରି ପଚାର ବିରାଟ, ରଘୁନାଥ ନଗର, ଆମର ଯେତେ ଗାଁ, ଯେତେ କଲୋନୀ, ଯେତେ ବସ୍ତି, ସମସ୍ତେ ନବୀନ ପଟ୍ଟନାୟକ ମୁହଁକୁ ଦେଖି, ପାଣ୍ଡିଆନର ଆକ୍ସନ ଦେଖି, କାମ ଦେଖି, କମ୍ କାମ କରୁଛି, କମ୍ ଖଟୁଛି। ଆଚ୍ଛା, ବିପୁଳ ଭୋଟରେ ଜିତିବୁ, କିନ୍ତୁ ସଂଖ୍ୟା କହିପାରିବିନି। ଜିତିବା। ଆଲ୍ଲାହ, ଯୀଶୁ, ବୁଦ୍ଧ ଏବଂ ଲିଙ୍ଗରାଜ, ଜଗନ୍ନାଥ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ ଆଶୀର୍ବାଦ ଦେଇସାରିଛନ୍ତି। ସେ ଜିତିଛି, ପେଡ଼ିରେ ଥୁଆ ହେଇଯାଇଛି ଭୋଟ, 4 ତାରିଖ ଦିନ ଗଣା ହବ। 7ଟା ଯାକ ବିଜେଡି ବିଧାୟକ ଖୋର୍ଦ୍ଧା ଜିଲ୍ଲାରୁ ଜିତିବେ, କେହି ଗୋଟିଏ ଫେଲ୍ ମାରିବେନି। ବେଗୁନିଆ ଜିତିବ, ଖୋର୍ଦ୍ଧା ଜିତିବ, ଜଟଣୀ ଜିତିବ, ଉତ୍ତର ଜିତିବ, ମଧ୍ୟମ ଜିତିବ, ଏକାମ୍ର ଜିତିବ, ବାଲିଅନ୍ତା, ବାଲିପାଟଣା 7 MLA ବିଜେଡ଼ିର ଜିତିବେ ଏବଂ ମନମୋହନ ରାଉତରା ସମସ୍ତଙ୍କ ସହଯୋଗରେ, ସ୍ନେହରେ ବିପୁଳ ସଂଖ୍ୟାରେ ଲୋକସଭାକୁ ନିର୍ବାଚିତ ହେବେ। ଲୋକଙ୍କ ମତ ପେଡ଼ିରେ ଥୁଆ ହେଇଛି, ପୁଲିସ ଜଗିଛି। 4 ଜଣ ଗଣିତି ହେଲା ପରେ ଆପଣ ଖବର ପାଇବେ।